ଖବରକାଗଜରୁ ଆଜି ପଢ଼ିଲି ଯେ ସେମାନେ ଚାହୁଁଛନ୍ତି ଯେ ଗୋଟେ ବିହେଭିଅରାଲ ଆନାଲିସିସ୍ ୟୁନିଟ୍ ଯେଉଁ FBIର ଅଛି ତାଙ୍କୁ କନସଲ୍ଟ କରିବେ। ମୋର ଯେତିକି ଜ୍ଞାନ ମୁଁ ଜାଣିବାରେ ଯେ ବିହେଭିଅରାଲ ଆସେସମେଣ୍ଟ ୟୁନିଟ୍ ଆପଣଙ୍କୁ ସାହାଯ୍ୟ କରେ, ଯେଉଁଠି ଆପଣ ତଦନ୍ତ ସମୟରେ ପ୍ରକୃତରେ କିଏ ମାରିଛି ତା'ର ଜାଣି ନପାରିଛନ୍ତି, ଧର ଗୋଟିଏ ଗୋଟେ ହିନାସ ଗୋଟେ ଜଘନ୍ୟ କାଣ୍ଡ ଘଟିଛି, ସେକ୍ସୁଆଲ କ୍ରାଇମ୍ ହେଲା କି ମର୍ଡ଼ର ହେଲା, ବିଭତ୍ସ ଭାବରେ ଯେଉଁ ମାରିଦିଅନ୍ତି ମାନେ ଯାହାର ମାନସିକ ବିକୃତି ଥିବା ଭଳିଆ ଲୋକ, ସେଇଥିରେ ଆପଣ 5-7 ଜଣଙ୍କୁ ସସ୍ପେକ୍ଟ କଲେ ଯେ ଏଇମାନେ ମାରିଥାଇ ପାରନ୍ତି, ସେଇ ଭିତରୁ ସେଇ ପର୍ଟିକୁଲାର କ୍ରାଇମ୍ର ବିହେଭିଅରରେ କିଏ ଫିଟ୍ କରୁଛି ସେଇଟାକୁ ସେମାନେ ସେଇଥିରେ ସହାୟକ ହୁଅନ୍ତି ତାଙ୍କର ବିହେଭିଅର ଆସେସମେଣ୍ଟ କରିକିରି। କିନ୍ତୁ ଏଇ କ୍ଷେତ୍ରରେ ତ ଆପଣ ଗୋଟେ ଲୋକକୁ ପାଇସାରିଛନ୍ତି ଯେ ମାରିଛି, ତେଣୁ ତା'ର ବିହେଭିଅର କ'ଣ ଷ୍ଟଡି କରିବେ? କୌଣସି ବିହେଭିଅର ଷ୍ଟଡିରେ ଜଣାପଡ଼ିବନି ଯେ ସେ କେଉଁ କାରଣରୁ ମାରିଲା ବୋଲି ତା'ର କାରଣ। ମୁଁ ମଧ୍ୟ FBI ସହିତ 3 ମାସ ଟ୍ରେନିଂ ନେଇଛି ଆମେରିକାରେ, ତେଣୁକରି ତାଙ୍କ ଏମିତି କୌଣସି ତାଙ୍କ ପାଖରେ ଇଏ ନାହିଁ ଯେ ସେମାନେ ଜାଣିପାରିବେ ଯେ କେଉଁ କାରଣରୁ ମାରିଲା, ସେଇଟା ନାର୍କୋ ଟେଷ୍ଟରେ ଜଣାପଡ଼ିବ, କିନ୍ତୁ ନାର୍କୋ ଟେଷ୍ଟରେ କ'ଣ ଜଣାପଡ଼ୁଛି ସେଇଟା ସେ କହିନାହାନ୍ତି। ତେଣୁକରି କେଉଁଥିପାଇଁ ସେ ନେଉଛନ୍ତି ମୁଁ ସେ ବିଷୟରେ ଜାଣିନି, ହୁଏତ ବିଶ୍ୱସ୍ତରୀୟ ଇନ୍ଭେଷ୍ଟିଗେସନ୍, ଆମର ଓଡ଼ିଶାରେ ସବୁ ଜିନିଷ ତ ବିଶ୍ୱସ୍ତରୀୟ ଇଏକୁ ଗଲାଣି, ତେଣୁକରି ଇନ୍ଭେଷ୍ଟିଗେସନ୍ ମଧ୍ୟ ବିଶ୍ୱସ୍ତରୀୟ ହେବା ଲାଗି ହୁଏତ FBIକୁ ଡକାଯାଉଥାଇପାରେ।